ଭାବ ଓ ଭକ୍ତିର ଅନନ୍ୟ ପରିବେଶ। ଠାକୁରଙ୍କ ଆଖିରେ ଲୁହ, ଭକ୍ତ ଆଖିରେ ବିଲୁହ। କୋଭିଡ୍ କଟକଣାରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଳନର ସବୁଠୁ ଆକର୍ଷଣୀୟ ଦୃଶ୍ୟ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟେଲିଭିଜନରେ ରଥଯାତ୍ରା ଦେଖିବା। ହୁଏତ ଏହାକୁ କିଏ କେଉଁ ଢଙ୍ଗରେ ଗ୍ରହଣ କରିବ ତାହା ଭିନ୍ନ କଥା, କିନ୍ତୁ ଏ ଦୃଶ୍ୟ ଯେ ସାରା ବିଶ୍ୱକୁ ଜଣେ ଜନନାୟକଙ୍କ ବାର୍ତ୍ତା ଦେଇଛି ତାହା ମାନିବାକୁ ପଡ଼ିବ। ଶାସକ କେବଳ ଶାସନ କରେ ନାହିଁ, ବରଂ ନିଜେ ଅନୁଶାସନ ପାଳନ କରି ଅନ୍ୟକୁ ତାହା ମାନିବାକୁ ବୁଝାଇ ଦିଏ, ତାହା ଏହି ଦୃଶ୍ୟ ଅତି ନିଖୁଣ ଭାବେ ଜଣାଇ ଦେଉଛି। କୋଭିଡ୍ ପାଇଁ ଘରେ ବସି ଟିଭିରେ ରଥଯାତ୍ରା ଦେଖିବାକୁ ନିୟମ ତିଆରି କରିଥିବା ସରକାରର ମୁଖ୍ୟ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ ବସି ଭାବଭକ୍ତି ଭରା ନୟନରେ ବଡ଼ଦିଅଙ୍କ ବଡ଼ଜାତ ଦେଖିଛନ୍ତି। ପାଖରେ ରହି 5G ସଚିବ ବିକେ ପାଣ୍ଡିଆନ ମଧ୍ୟ ଏହି ଦିବ୍ୟ ଅନୁଭୂତିରୁ ନିଜକୁ ବଞ୍ଚିତ କରିନାହାନ୍ତି। ଭାବ, ଭକ୍ତି, ଶ୍ରଦ୍ଧା, ସମ୍ମାନ ଓ ଅନୁଶାସନର ଏହି ଅନନ୍ୟ ଚିତ୍ର ଯେ କେବଳ ଓଡ଼ିଶାରେ ଦେଖିବାକୁ ମିଳିପାରେ ତାହା ପ୍ରମାଣ କରିଛି ଏହି ସୁନ୍ଦର ଚିତ୍ର। ପବିତ୍ର ରଥଯାତ୍ରା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ମହାପ୍ରଭୁଙ୍କ କରୁଣା ସମସ୍ତଙ୍କ ଜୀବନକୁ ଶାନ୍ତି ଓ ଆନନ୍ଦରେ ପରିପୂର୍ଣ୍ଣ କରୁ। ଜୟ ଜଗନ୍ନାଥ। ସେପଟେ ପୁରୀରୁ ଆସିଛି ଆଖି ଖୁସି ହୋଇଯିବା ଭଳି ଆଉ ଏକ ସୁନ୍ଦର ଚିତ୍ର। ସେବାୟତଙ୍କ ଗହଣରେ ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଓ ଜିଲ୍ଲାପାଳ ସମର୍ଥ ବର୍ମା ଉପସ୍ଥିତ ରହି ଶ୍ରୀଜୀଉଙ୍କ ସାମ୍ନାରେ ଗୀତଗୋବିନ୍ଦ ଗାଇଛନ୍ତି। ଖାଲି ପାଦରେ ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ଯାଏଁ ମହାପ୍ରଭୁଙ୍କ ରଥ ସହ ସାମିଲ ହେବା ଜଣେ ପ୍ରଶାସକଙ୍କ ପାଇଁ ହୁଏତ ବଡ଼ କଥା ହୋଇପାରେ, କିନ୍ତୁ ଜଣେ ପ୍ରଶାସକ ଯେତେବେଳେ ବଡ଼ଦିଅଙ୍କ ବଡ଼ଭକ୍ତ ହୋଇଯାଆନ୍ତି କିନ୍ତୁ ଜଣେ ପ୍ରଶାସକ ଯେତେବେଳେ ବଡ଼ଦିଅଙ୍କ ଭକ୍ତ ହୋଇଯାଆନ୍ତି ଏସବୁ ଆପେ ଆପେ ହୋଇପାରେ। ଶ୍ରୀଜୀଉମାନଙ୍କ ରଥଯାତ୍ରାକୁ କୋଭିଡ୍ କଟକଣା ଭିତରେ ପାଳନ କରିବା ଯେତିକି ଚ୍ୟାଲେଞ୍ଜିଂ ଥିଲା ତାଠୁ ବେଶୀ ସରଳ ଥିଲା ମହାବାହୁ ନିଜ ରଥକୁ ନିଜେ ଟାଣି ନେବା। ଯିଏ ଜଗତ ଚଳାଉଛି ତା ପାଇଁ ଏସବୁ ବା କ'ଣ, କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଡ଼ଦାଣ୍ଡରେ ଛିଡ଼ା ହୋଇ ବଡ଼ଦିଅଙ୍କ ବଡ଼ଜାତରେ ନିୟୋଜିତ ସେବାୟତଙ୍କ ଗହଣରେ ଗୀତ ଗୋବିନ୍ଦ ଗାଇବା ସମଗ୍ର ରାଜ୍ୟକୁ ଭକ୍ତି ରସରେ ଭିଜାଇ ଦେଇଛି। ସର୍ବୋପରି ସମସ୍ତଙ୍କ ଆକୁଳ ନିବେଦନ, ଭକ୍ତି ଓ ଶ୍ରଦ୍ଧା ପାଇଁ ସୁରୁଖୁରୁରେ ରଥ ଲାଗିଛି ଗୁଣ୍ଡିଚା ମନ୍ଦିରରେ। ବଡ଼ଦାଣ୍ଡରୁ ନବୀନ ନିବାସ ଯାଏଁ ସବୁଠି ଖାଲି ଭକ୍ତିମୟ ପରିବେଶ ସୃଷ୍ଟି ହୋଇନଥିଲା ଯେ, ବରଂ ଠାକୁରଙ୍କ ରାଇଜରୁ ବଡ଼ ରୋଗକୁ ଦୂରେଇ ଦେବାକୁ ମହାପ୍ରଭୁଙ୍କ ନିକଟରେ ସମସ୍ତଙ୍କ ପ୍ରାର୍ଥନା ଚକାନୟନ ଶୁଣିବାକୁ ବିଶ୍ୱାସ ଭରି ରହିଥିଲା। ସର୍ବନିୟନ୍ତା ସେ ସର୍ବଜନ ବିଦିତ ତାଙ୍କରି ମହିମା, ଭକତ ଜନଙ୍କ ଦୁଃଖ ହରିବାକୁ ସେ ରତ୍ନ ବେଦୀ ଛାଡ଼ି ବାହାରି ଆସିଛି ବଡ଼ଦାଣ୍ଡକୁ। ଏବେ ସବୁ ଠିକ୍ ହୋଇଯିବ, ଆପେ ଆପେ ସବୁ ଦୁଃଖ ଦୂରେଇଯିବ, ଏଇ ଟିକକ ବିଶ୍ୱାସରେ ତ ବଞ୍ଚିଛି ବ୍ରହ୍ମାଣ୍ଡ। ବ୍ୟୁରୋ ଇନ୍ପୁଟ୍ ସହ ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।